ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଏମ୍ଭିପି 66 ଗ୍ରାମର ଅଙ୍ଗନବାଡ଼ିରେ ଆଜିର ଶିଶୁ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗ୍ରାମର ୱାର୍ଡ ମେମ୍ବର ଶ୍ରୀ ସୁବାସ ହଳଧର ଏବଂ ଅଙ୍ଗନବାଡ଼ିରେ ପଢ଼ୁଥିବା ସବୁ କୁନି କୁନି ପିଲାମାନଙ୍କର ମା ମାଉସୀମାନେ ଉପସ୍ଥିତ ରହିଥିଲେ ଏବଂ ଏହି ଶିଶୁ ଦିବସ ଉପଲକ୍ଷେ ଅଙ୍ଗନବାଡ଼ିର ଦିଦି ବିଦେଶୀ ମଣ୍ଡଳ ସେହି କୁନି କୁନି ପିଲାମାନଙ୍କୁ ନୂଆ ଡ୍ରେସ୍ ମଧ୍ୟ ବଣ୍ଟନ କରିଥିଲେ। ସେଥିପାଇଁ ଗ୍ରାମର ଲୋକମାନେ ଦିଦିଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ପଡ଼ିଆରୁ ଅନୁପ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।